କଳାହାଣ୍ଡି କାଞ୍ଜିବାହାଲ ହତ୍ୟା ଘଟଣାର ପର୍ଦ୍ଦାଫାସ କଲା ପୋଲିସ। ପ୍ରେମିକାର ବାପା, କାକା ଓ ଭିଣୋଇ କରିଛନ୍ତି ହତ୍ୟା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ବାଞ୍ଜିପଦର ଗାଁ ପ୍ରେମୀ ଯୁଗଳଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାସ କରିଛି ଧର୍ମଗଡ଼ ପୋଲିସ। ଏହି ଘଟଣାରେ ପ୍ରେମିକାର ବାପା, କାକା ଏବଂ ଭିଣୋଇ ହିଁ ହତ୍ୟାକାରୀ ଏବଂ ସେହି ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 30 ତାରିଖରେ ଦୁଇ ଜଣ ଘରୁ ଫେରାର ହୋଇଥିଲେ। ସେହିଦିନ ଏକ ଆଖୁ ବାଡ଼ିରେ ଲୁଚିଥିବା ବେଳେ ଏହି ତିନି ଜଣ ସେମାନଙ୍କୁ ତଣ୍ଟି ଚିପି ହତ୍ୟା କରି ଗଛରେ ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେଇଥିଲେ। ଗତ 9 ତାରିଖରେ ବାଞ୍ଜିପଦର ଏବଂ ସାଗୁନଭାଡ଼ି ଗାଁ ମଝିରେ ଥିବା ଏକ ପୋଲ ନିକଟରେ ମିଳିଥିଲା ମୃତଦେହ। ପରେ ଉଭୟଙ୍କୁ ନାବାଳିକାର ପରିବାର ଲୋକେ ହତ୍ୟା କରିଥିବା ନେଇ ସୁନୀଲଙ୍କ ବାପା ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ତଦନ୍ତ ଅନୁଯାୟୀ ଅଭିଯୁକ୍ତ ନାବାଳିକାର ବାପାଙ୍କୁ ପ୍ରଥମେ ଗିରଫ କରିବା ସହ ନାବାଳିକାଙ୍କ ଭିଣେଇ ଠନସୁନ୍ଦର ନାୟକ ଓ କାକା ଦେବାନନ୍ଦ ପଟେଲଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତମାନଙ୍କୁ ଅଧିକ ପଚରା ଉଚରା ପରେ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ତାଙ୍କର ଝିଅର ଫାଦର, ବ୍ରଦର ଇନ୍ ଲ କିମ୍ବା ଚାଚା, ତିନି ଜଣ ମିଶିକି କ୍ରିମିନାଲି କନ୍ସପାୟର କରିକି ତାଙ୍କୁ ଥ୍ରୋଟଲିଂ କରିକି ମାରିଛି। ଆଣ୍ଡ ଏଭିଡେନ୍ସକୁ ମର୍ଡ଼ର ହିସାବରେ ନାହିଁ, ସୁସାଇଡ୍ ହିସାବରେ ଦେଖିବା ପାଇଁ ସେ ଗଛ ଉପରେ ଛାଡ଼ିକି ହାଙ୍ଗିଂ ପୋଜିସନରେ ଛାଡ଼ିଥିଲୁ। ଭବାନୀପାଟଣାରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।